sukadam kevala gyanamurti vamdati tam gagana sadrusam tatvamasya dilakhya eka nityah vimala machala sarva adhisakhi bhuta bhavate tam triguna rahitam sadguru tva bole gobinda bola jaya gopal bola Govinda bola jaya gopala bola Govinda bola jaya gopala bola Radha Ramana Hari Govinda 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 bola Govinda bola jaya gopala bola ভক্ত বন্ধু প্রিয় দর্শক বন্ধু পরম পবিত্র বাইয়া গীতার এই পবিত্র পরিসরক আপন মানুষ স্বাগত বিশ্বনিয়ন্তা ভগবান আপন মানকর আজি কর্মপন্থা কু নিয়ন্ত্রিত করন্তু এবং আপনকর কর্ম আজি সুচারু রূপে সম্পাদন হই যাও ঈশ্বর আপনকর মঙ্গল করন্তু ଏହା ହିଁ ଆମମାନଙ୍କର କାମନା ପ୍ରଥମେ ଜାଣିବା ଆଜିର ପଞ୍ଜିକା ଆଜିର ପଞ୍ଜିକା ଆଜି ମାର୍ଗଶୀର ମାସ 11 ଦିନ ନଭେମ୍ବର ମାସ 26 ତାରିଖ ସୋମବାର ରାତି 5:15 ପର୍ଯ୍ୟନ୍ତ ମିଥୁନ ଚନ୍ଦ୍ର ଭୋଗ ହେବ ମାନେ ରାତି 5:15 ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ ଚନ୍ଦ୍ରମା ଏବଂ ଆଜି ହେଉଛି ମିଥୁନ ରାଶିର ଘାତ 12 ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ ଆମର କର୍ତ୍ତବ୍ୟ ଆମେ କହିବୁ ଅମୁକ ଏଇ ରାଶି ଭଲ ଅମୁକ ଏଇ ରାଶି ଖରାପ ମନେ ରଖିବେ ଜ୍ୟୋତିଷ ଶାସ୍ତ୍ରମାନଙ୍କର ମତ ଅନୁସାରେ କେଉଁଦିନ ଭଲ କେଉଁଦିନ ଖରାପ ଏହା ସତ୍ୟ ଗ୍ରହ ବିପ୍ରମାନେ ମଧ୍ୟ ପୂଜ୍ୟ ନମସ୍ୟ ସେମାନେ କହନ୍ତି ଆଜି ଭଲ ଆଜି ଖରାପ ଠିକ୍ ଅଛି କିନ୍ତୁ ବାପାମାନେ ମନେ ରଖିବେ ଆଜି ଆମର ଖରାପ ଅଛି ବୋଲି ଆମେ ଯେତେବେଳେ ଜାଣିବା ଆମ ପାଦ ଆଗକୁ ଗଲାବେଳେ ପଛକୁ ଫେରିଯାଇପାରେ ନାଇଁ କର୍ମ କରିବା ଭଲ ଖରାପ ତ ଈଶ୍ୱର ଦେବେ ଆମେ ମନ ଭିତରେ ଯଦି ବାରମ୍ବାର ଘାଣ୍ଟି ହେବା ଆଜି ଖରାପ ଅଛି ମୋ କାମ ହେବନି ହେଉଥିବା କାମ ମଧ୍ୟ ହେବନି ଆଜ୍ଞା କର୍ମ ହିଁ ଭଗବାନ ତେଣୁ କର୍ମ କରିବା ଫଳ ଭଗବାନଙ୍କ ହାତରେ ଛାଡ଼ିଦେବା ଆଜି ମୂଳା ଖାଇବା ନିଷେଧ ମୂଳା ଖାଇବା ଉଚିତ ନୁହେଁ ଆଜି ଏହା ପାଳନ କଲେ ମଙ୍ଗଳ ହେବ ଇଏ ତ ଗଲା ଆଜିର ପଞ୍ଜିକା ଏବେ ଆସନ୍ତୁ ପ୍ରିୟ ଭକ୍ତ ବନ୍ଧୁମାନେ ଯିବା ଆପଣମାନେ ଅପେକ୍ଷା କରିଥିବା ପରମ ପବିତ୍ର ବାୟା ଗୀତା ଯାହା ବାୟା ବାବାଙ୍କର ମୁଖ ନିସୃତ ବାଣୀ ବାୟା ଗୀତା
আসিলে বোলায় পরম গলা বেড়ে জীব দেলে লক্ষ্মী হুয়ে প্রাপতন দেলে টি মরিব সিনায়ে ঘর মালিক সেবক মুটই তাঙ্কর আদেশে ঘরে সে ঘরে মু ভ্রমই হরি হরি সেই রাজ্যে রাজা অটন্তি অটই মু পর সেই গুরু রূপ ধর তি করে মু তাঙ্ক পূজা গোবিন্দ জয় রাধা সেই পরিবার অটন্তি মুহি তাঙ্কু পাড়ই সারানন্দন প্রভু হে পরমান সেই সন্ন্যাস মূরতি মুহি সংসারী হই পরম ব্রহ্ম নারায়ণ কি গোটিয়ে পদ বাইয়া বাবা কইলে বাপা মানে বাবা কেড়ে সূক্ষ্ম ভাবরে বুঝাই দেলে আমি যেটা নিঃশ্বাসটা ভিতরকু নেলে কোটা ভিতরকু নেলে ইয়ে হচ্ছে পরম ভিতরে পশিলা গলাবেলে যেতবে ছাড়লে আমি জীব এ জীব যদি গলা আউ যদি ন ফেরিলা লোক মলা সেইপাই আনা জীব যাউচি জীব পশুচি পরম কইলে দেলে লক্ষ্মী হুয়ে প্রাপ্ত নদেলে টি মরিব কেমিতিয়া কথাটা কইলে বাবা যেতে ধন আপন মানে রোজগার করছেন আপন মানক জীবন সারা বাপা মানে ধন অর্জনে ভাগবত কইছি ধন অর্জনে ধর্ম করি আউ ধর্মে প্রাপ্ত নরহরি যেতে ধন ইনকম করন্তু কিছু ধর্ম করন্তু আজ্ঞা ধনরে শাস্ত্ররে লেখা হয়েছি যেতিকি রোজগার করুচন্তি না দশমাংশ দশ পরসেন্ট দান করিবা উচিত হ্যাঁ জনে মারুয়াড়ি বাবু মধ্যে পচারি দেলে ধরে আজ্ঞা কইবে আমি কলি কোন না আপন কইলে যেতিকি রোজগার করুচন্তি 10% দান করন্তু মু কইলি হ্যাঁ শাস্ত্ররে তো প্রমাণ এইয়া আছে 10% দান করিবে দান কাহা করে দান করিবা কোঠি মন্দির মে দান করো আপনি সংস্কৃতি কো রক্ষা কে লিয়ে দান করো নিজ সংস্কৃতি কো বঞ্চাইবা পাই দান করন্তু গো মাতার সুরক্ষা পাই দান করন্তু অনাথ আতুর দিন ভিকারী এমানক সেবারে দান করন্তু আমার শাস্ত্র পুরাণ মন্দির বঞ্চাইবারে দান করন্তু গো ব্রাহ্মণ দেবতা এমানক পাই দান করন্তু দান এইভাবে জায়গায় করা যায় গরিব লোক ঝিওটিয়ে বাহাঘর করি পারুনি দান করন্তু গরিব ব্রাহ্মণটিয়ে পুয়টিয়ে ব্রতঘর করি পারুনি দান করন্তু মঙ্গল করিবে ঈশ্বর দেলে লক্ষ্মী হুয়ে প্রাপ্ত নদেলে টি মরিব বাইয়া বাবা কইলে যে দিয়ে বাবা মানে আপন মানে দেখিছন্তি না গোটে খালুয়া জায়গায় পানি অল্প পানি থিব আপন মানে সে পানিরু গোটে কলসিরে কলসিয়ে নেই আসিবে দেখিবে কোন চারিয়াড়ু পানি গুড়াক আসিকি সেই জায়গাটাকু পুনি পূর্ণ করিদব তার অর্থ যেতে যায় যেতে খরচ হুয়ে অন্য আড়ু জিনিস সেতিকি আসিকি পূর্ণ হয়ে যায় আর যদি খরচ নকরিবা পূর্ণ হবার নাই যেতিকি সেতিকি আজ্ঞা
କଥାରେ କହନ୍ତି ପୁଡ଼ିକୁ ପାଞ୍ଚ ପା ନ ଦିଏ ହରି। ଆପଣଙ୍କ ଭାଗ୍ୟରେ ଯଦି ପୁଡ଼ିଏ ଥିବ ନା ପାଞ୍ଚ ପା କେବେ ଭଗବାନ ଦେବନି ଆଜ୍ଞା। ତେଣୁ ତା ଧନ ତାରି କାମରେ ଖର୍ଚ୍ଚ କରନ୍ତୁ, ସମ୍ପାତିକି ରଖିଲେ କ'ଣ ହବ। ଯେତେ ଦିନ ପର୍ଯ୍ୟନ୍ତ ଜଳଟା ଗୋଟିଏ ଜାଗାରେ ସ୍ଥାୟୀ ହେଇକି ରହିବ ସେ ଜଳ ନିଶ୍ଚିତ ଭାବରେ ଅପବିତ୍ର ହେଇଯିବ ଏବଂ ସେ ଜଳ ବ୍ୟବହାର ଯୋଗ୍ୟ ହବ ନାହିଁ। ଖର୍ଚ୍ଚ କରନ୍ତୁ, ଦାନ କରନ୍ତୁ, ଧର୍ମ କରନ୍ତୁ। ଦାନ ସେ ଧନ ମେ କମି ନହିଁ ଆତି, ଦାନ ଦେଲେ ଧନ କମେ ନା କେବେ। ଜ୍ଞାନୀ ଭକ୍ତ ବୃନ୍ଦ ମାନେ ମନେ ରଖିବେ କଥା। ବାଳ ମୁକୁନ୍ଦର ରୂପରେ ସଂସାରେ ସେ କ୍ରୀଡ଼ନ୍ତି, ପିତା ମାତା ମୁହି ବୋଲାଇ ତାଙ୍କୁ ପାଳଇ ନୀତି। ସେହି ସେ ପୁରୁଷ ଅଟନ୍ତି ମୁହି ନାରୀ ବୋଲାଇ, ସେହି ତ ନିତ୍ୟାନ୍ତ ସରଳ ମାତ୍ର କପଟି ବାବା କହିଲେ ସିଏ ହଉଛନ୍ତି ପୁରୁଷ, ମୁଁ ହଉଛି ନାରୀ। ସଂସାରରେ ଯେତେ ଜୀବ ବାପା ମାନେ ଅଛନ୍ତି ସମସ୍ତେ ସ୍ତ୍ରୀ। ଭୀମ ବୋଇ କହିନାହାନ୍ତି ଜୀବ ସବୁଦିନ ଦୋଚାରି ଅଟଇ ନାହିଁ ତାର ସଦ ଜ୍ଞାନ, ପର ପୁରୁଷ ପ୍ରେମରେ ପଡ଼ିଅଛି ହରାଇ ଆପଣା ଧନ। ଆମେ ସବୁବେଳେ ପର ପୁରୁଷ ପ୍ରେମରେ ପଡ଼ୁଛନ୍ତି, ଆମ ନିଜ ପାଖରେ ପରମ ରୂପୀ ଧନ ଥାଉଁ ଥାଉଁ। ହେ ମୋର ଜ୍ଞାନୀ ଭକ୍ତ ବୃନ୍ଦ ବାପା ମାନେ, କେଡ଼େ ସୁନ୍ଦର କଥା ବାବା କହିଲେ। କହିଲେ ସିଏ ନିତ୍ୟାନ୍ତ ସରଳ ଭଗବାନ, ମୁଁଟା ହଉଛି କପଟି। ଖାଲି ସେତିକି ନୁହଁ, ଆଉ କ'ଣ କହିଲେ, କହିଲେ ଆହାର ସେ ନୀତି ଦିଅଣୁ ସୁଖ ଦୁଃଖ ଫଳ କ୍ରୀଡ଼ା କ୍ଷେତ୍ରେ କରନ୍ତି ଅଟେ ମୋ କ୍ରୀଡ଼ନଙ୍ଗ, ମୁହିଟି ବକତା ବୋଲାଏ ସେହି ଅଟନ୍ତି ହରି ହରି। ସେହି ସଦା ସବୁ କରନ୍ତି ନିମିତ ମୋ ମାତର ରଥେ ସେହି ସାର ମୁହି ବୋଲାଏ ବୀର ସେହି ପ୍ରବର୍ତ୍ତକ ରୂପରେ ପ୍ରବର୍ତ୍ତାନ୍ତି କରମେ ନିନ୍ଦା ପୌରୁଷ ଭୋଗେ ମୁଁ ସେହି ଥାନ୍ତି ଗୋପରେ କହିଲେ ସିଏ ବକ୍ତା ନିନ୍ଦା ପୌରୁଷ ହାନି ଲାଭ ସବୁ ତାର, ମୋର କିଛି ନାହିଁ, କିନ୍ତୁ ମୁଁ ଅହଙ୍କାର କରେ ଯେ ମୁଁ ସବୁ କରୁଛି, ଏ ସଂସାରଟା ମୋର। ଏ ବାପା ମାନେ, ବାବା ଗୋଟିଏ ଧାଡ଼ିରେ ଗୋଟେ ପଦ ଗୋଟେ ଧାଡ଼ି କହିଛନ୍ତି, ଦେଲେ ଲକ୍ଷ୍ମୀ, ଇଏ ତ ସରିଗଲା ନା ସପ୍ତବିଂଶ ବୋଲି, ଦେଲେ ଲକ୍ଷ୍ମୀ ହୁଏ ପ୍ରାପ୍ତ, ନ ଦେଲେଟି ମରିବ। ଗୋଟେ ଛୋଟ କଥା ଆରି ଉପରେ ମୁଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ଗୋଟିଏ ଲୋଭୀ ଲୋକଟିଏ ଥିଲା, ବହୁତ ଲୋଭୀ। ବାପ ମା ବୁଢ଼ା ହେଲେ, ବାପ ମା ମଲେ, ଏତେ ଲୋଭୀ ଇଏ। ବାପ ମା ମରିଗଲେ ସିନା ଶୁଦ୍ଧ କର୍ମରେ ଖର୍ଚ୍ଚ କଲାନି, ଟଙ୍କା କାହିଁ ଖର୍ଚ୍ଚ କରିବି, ସିଏ ତ ମଲେ ଗଲେ, ଟଙ୍କା କାହିଁ ଖର୍ଚ୍ଚ କରିବି। ଜୀବନ ସାରା ଯେତିକି ଧନ ଇନକମ କରେ, ଝୁପୁଡ଼ି ଚାଳ ଘର, ଘର ଖଣ୍ଡେ ବି ଗଲାନି ଭଲକି, ଝୁପୁଡ଼ି ଚାଳ ଘର, ଗୋଟେ କାଠରେ ସିନ୍ଦୁକଟେ ଅଛି, ଏ ସିନ୍ଦୁକ ଭିତରେ ଯେତିକି ଇନକମ କରେ ସବୁ ସୁନା ମୋହରକୁ ବଦଳେଇ ଦିଏ,
ସୁନା ମୋହର କରିକି ଆଣିକି ତା ସିନ୍ଦୁକରେ ସବୁ ରଖେ। ଦିନେ ଭଗବାନ ତ ସବୁ ଖେଳନ୍ତି ନା ସମସ୍ତଙ୍କ ସାଙ୍ଗରେ, ନାଟୁ ଆସିଆ ନଟବର, ଏ ଝୁମ୍ପୁଡ଼ି ଘରେ ଦିନେ ନିଆଁ ଲାଗିଗଲା। ଦେଖ ଇଏ ଲୋକଟି ବାହାରେ ଠିଆ ହେଇକି ବିକଳ ହଉଛି, ମୋ ସର୍ବସ୍ୱ ଜଳିଗଲା, ମୋ ସର୍ବସ୍ୱ ପଡ଼ିଗଲା, ମୋର ସବୁ ଚାଲିଗଲା। ହେ ଈଶ୍ୱର, ହେ ଭଗବାନ, ହେ କୃଷ୍ଣ, ହେ ରାମ, ହେ ମଙ୍ଗଳା, ହେ ତାରିଣୀ, ହେ ଦୁର୍ଗା, ହେ କାଳୀ, ତା ପାଟିରେ ଯେତିକି ଠାକୁର ଠାକୁରାଣୀଙ୍କ ନାଁ ପଶିଲା, କହିଲା ପ୍ରଭୁ ରକ୍ଷା କରିଦିଅ, ମୋ ସମ୍ପତ୍ତି ପଡ଼ିଗଲା, ମୋର ସବୁ ଚାଲିଗଲା। ଗୋଟିଏ ବଣିଆ ସେ ବାଟ ଦେଇକି ଯାଉଥିଲା, କହିଲା ଭାଇ କ'ଣ ହେଉଛି କି କାନ୍ଦୁଛ କାହିଁକି? କହିଲା ଦେଖିପାରୁନୁ ମୋ ଘରଟା ପଡ଼ିଯାଉଛି, ମୋ ସମ୍ପତ୍ତି ଗୁଡ଼ା ପଡ଼ିଯାଉଛି। ବଣିଆଟି କହିଲା, କହିଲା ଯଦି ତମେ ଚାହିଁବ ତମ ଘରେ ଯାହା ସମ୍ପତ୍ତି ଅଛି କହୁଛ ସିନ୍ଧୁକ ଭିତରେ ରଖିଛ, ମୁଁ ସେ ସିନ୍ଧୁକଟି ଉଦ୍ଧାର କରିକି ନେଇ ଆସିବି ଯେ, କିନ୍ତୁ ଶୁଣ। କହିଲା କ'ଣ? କହିଲା ମୋର ଯାହା ପସନ୍ଦ ମୁଁ ତମକୁ ଦେବି। ହଁ ଦିଅ ପଛେ। ଇଏ ଲୋଭି ଲୋକ ଭାବିଲା, ଆରେ ସବୁ ଉଡ଼ା ପଡ଼ି ଯାଇଥାନ୍ତା, ଅଳ୍ପ ସ୍ୱଳ୍ପ ତ ହେଲେ ମିଳିବ। ହଁ ହଉ, ତମର ଯେତିକି ପସନ୍ଦ ହବ ତମେ ମୋତେ ଦେବ। ବଣିଆ ବହୁ କଷ୍ଟରେ ନିଆଁ ଭିତରେ ପଶି ସିନ୍ଧୁକଟିକୁ ଉଦ୍ଧାର କରିକି ଆଣିଲା, ଆଣିକି ରଖିଲା। ଯେତେବେଳେ ଖୋଲି ଦିଏ ତା ଭିତରୁ ଖାଲି ସୁନା ମୋହର ଗୁଡ଼ାକ ବାହାରିଲା। ଇଏ ତ ଜାତିରେ ବଣିଆ, ସୁନାକୁ ଦେଖିଲା ଯେତେବେଳେ ଲୋଭ ହେଲା। ଇଏ ବଣିଆ କଲା କ'ଣ ଜାଣିଛନ୍ତି? ତା ବେକରୁ ଗାମୁଛାଟି ବାହାର କଲା, ସିନ୍ଦୁକରୁ ଯେତିକି ସୁନା ମୋହର ଥିଲା ସବୁ ସୁନା ମୋହର ଗୁଡ଼ାକ ଢାଳିଲା, ଗାମୁଛାକୁ ବାନ୍ଧିଲା, କାନ୍ଦ ପିଠିରେ ପକେଇଲା। କହିଲା ଭାଇ ମୋ ପସନ୍ଦ ହେଉଛି ଏ ଖାଲି ସିନ୍ଦୁକଟା, ଏଇଟା ତୁ ନେ। ଖାଲି ସିନ୍ଦୁକଟା ଲୋଭିକୁ ଧରେଇଦେଲା, ସୁନା ମୋହର ତ ଗଣ୍ଠୁଳି ବାନ୍ଧିଲା, ଘରକୁ ଆଇଲା। ଇଏ କହିଲା ଇଏ କ'ଣ? କହିଲା ମୁଁ କହିଛି ନା ତତେ, ମୋ ପସନ୍ଦର ଜିନିଷ ମୁଁ ତତେ ଦେବି। କହିଲା ହଁ। କହିଲା ମୋ ପସନ୍ଦ ହେଲା ଏ ଖାଲି ସିନ୍ଦୁକଟା, ଏଇଟା ମୁଁ ତତେ ଦେଉଛି। ଏ କ'ଣ କରିବ, କାନମୁଣ୍ଡା ଅଂଶିକି ରହିଲା। କହିଲା ନା ମୁଁ ଲୋଭି ଲୋକ, ମୁଁ ଛାଡ଼ିବିନି। ଇଏ ଲୋଭି ଲୋକ ଯାଇ ପହଞ୍ଚିଲା ରାଜାଙ୍କ ପାଖରେ। କହିଲା ମଣିମା ବିଚାର କରନ୍ତୁ ଆଜ୍ଞା, ମୋ ଘରେ ପଶିକି ଉଦ୍ଧାର କଲା, ସବୁ ସୁନା ଗୁଡ଼ାକୁ ନେଇଗଲା। ରାଜା ପଚାରିଲେ, କହିଲେ ତମ ଜୀବନରେ ତମେ କେବେ ଦାନ ପୁଣ୍ୟ କରିଛ? କହିଲା ଆଜ୍ଞା କ'ଣ ଦାନ କରିବି, ଦାନ କ'ଣ କରନ୍ତି ମୁଁ ଜାଣିନି ଆଜ୍ଞା। ରାଜା ପଚାରିଲେ ତମ ସହିତ ସିଏ ସର୍ତ୍ତ କ'ଣ ରଖିଥିଲା? କହିଲା ସର୍ତ୍ତ ରଖିଥିଲା ତାର ପସନ୍ଦ ଯେଉଁଟା ସେଇଟା ସିଏ ମୋତେ ଦେବ। କହିଲା ହଉ ଠିକ୍ ଅଛି। ରାଜା ଡକେଇଲେ ବଣିଆଙ୍କୁ, ବଣିଆ ଆସି ପହଞ୍ଚିଲା। କହିଲା ଆଜ୍ଞା ମୋତେ ଡକେଇଲେ ନା? ହଁ। କ'ଣ ପାଇଁ ଆଜ୍ଞା? ନା ତମେ ତାଙ୍କ ଘରୁ କ'ଣ ଆଣିଛ? କହିଲା ଆଜ୍ଞା ମୁଁ ଅନ୍ୟାୟ କରିନି ତ, ମୁଁ ନିଆଁ ଭିତରେ ପଶିକି ବାହାର କଲି ସିନ୍ଦୁକ, ଏବଂ ବାହାର କରିବା ପୂର୍ବରୁ ତାକୁ ପଚାରିଲି ଯେ ମୁଁ ଯଦି ତୋ ସିନ୍ଦୁକ ବାହାର କରିବି ମୋର ପସନ୍ଦ ଯେଉଁଟା ମୁଁ ସେଇଟା ତତେ ଦେବି। ଏଇଆ ପଚାରୁନାହାନ୍ତି ଆଜ୍ଞା? ଲୋଭି ଲୋକ କହିଲା ହଁ ଆଜ୍ଞା, ସିଏ ମୋତେ ସେଇଆ କହିଥିଲା। ବଣିଆ କହିଲା, କହିଲା ଆଜ୍ଞା ମୋ ପସନ୍ଦ ହେଲା ସେ ଖାଲି ସିନ୍ଦୁକଟା, ମୁଁ ତାକୁ ଦେଲି, ମୁଁ ଭୁଲ କ'ଣ କଲି? ରାଜା କହିଲା ନାହିଁ ତମେ କିଛି ଭୁଲ କରିନା, କିନ୍ତୁ ଗୋଟେ କାମ କର, ତମେ ସେ ସୁନା ମୋହର ଗୁଡ଼ାକୁ ରାଜ ଦରବାରକୁ ଆଣ, ଆମେ ଟିକେ ଦେଖୁ ହେଲେ, ତମ ଜିନିଷ ତମେ ନେଇଯିବ, ଆମେ ଟିକେ ଦେଖୁ ହେଲେ। ବଣିଆ ପୁଣି ଘରକୁ ଗଲା, ସୁନା ମୋହର ବନ୍ଧା ଗାମୁଛାକୁ ଧରିକି ଆଇଲା। ରାଜା ଅନେଇଲେ, ଏ ଲୋଭି ଅନେଇଛି, ରାଜା ଅନେଇଲେ। କହିଲା ଗାମୁଛାଟା ଫିଟାଅ। ଇଏ ଯେତେବେଳେ ଗାମୁଛାଟା ଖୋଲିଦେଲା, ଚିକ୍ ଚିକ୍ କରୁଛି ସୁନା ଅସରପି ଗୁଡ଼ାକ। ରାଜା କହିଲେ ଠିକ୍ ଅଛି। ବଣିଆ ବାବୁ, ନା ଆଜ୍ଞା ତମ ଜିନିଷ ତମେ ନବ? ନା ହଁ ଆଜ୍ଞା। ଓ ଲୋଭି ବାବୁ, ତମକୁ ଦେଇଛନ୍ତି ବଣିଆ ତାଙ୍କ ପସନ୍ଦର ଜିନିଷ, ତାଙ୍କ ପସନ୍ଦ ହେଲା ସିନ୍ଧୁକ, ତମେ ନବ? ନା ହଁ ଆଜ୍ଞା। ବିଚାର ସରିଗଲା। ଆଚ୍ଛା ବଣିଆ ବାବୁ, ବଣିଆ ବାବୁ ଗୋଟେ କଥା ପଚାରିବି, କହିବ ନା କ'ଣ? ଆଚ୍ଛା ତମେ କହିଲ, ସତରେ ତମର ପସନ୍ଦ କ'ଣ, ତମେ କେଉଁଟାକୁ ପସନ୍ଦ କର? ବଣିଆ ଚିନ୍ତା କଲା, ମୁଁ ଯଦି କ'ଣ ଗୋଟେ କହିଦେବି ଏଣୁ ତେଣୁ କାଳେ ରାଜା ମୋ ସୁନାକୁ ନେଇଯିବେ, କ'ଣ କେମିତି କରିଦେବେ? ବଣିଆ କହିଲା, ଆଜ୍ଞା ମୁଁ ଜାତିରେ ବଣିଆ, ମୁଁ ଯଦି ପସନ୍ଦ କରେ ବେଶୀ ସୁନାକୁ ପସନ୍ଦ କରେ। ରାଜା କହିଲେ, ସୁନାକୁ ପସନ୍ଦ କର? ନା ହଁ ଆଜ୍ଞା, ମୁଁ ଜାତିରେ ବଣିଆ ନା, ସୁନାରେ କାରିଗରୀ କାମ କରିବାଟା ମୋ ଧର୍ମ, ମୋ ପେଶା, ମୋ ବ୍ୟବସାୟ, ତେଣୁକରି ମୁଁ ଯଦି ପସନ୍ଦ କରିବି ସୁନାକୁ ପସନ୍ଦ କରିବି ନା, ମୁଁ ସୁନାକୁ ଭଲ ପାଏ ଆଜ୍ଞା, ସୁନାକୁ ପସନ୍ଦ କରେ। ରାଜା କହିଲେ ଠିକ୍ ଅଛି। ଆରେ କେ ଅଛି ରେ, ଏ ଗାମୁଛାରେ ଯେତିକି ସୁନା ବନ୍ଧା ହେଇଛି ଲୋଭି ଲୋକକୁ ଦେଇଦିଅ। ବଣିଆ କହିଲା, କେମିତି ଆଜ୍ଞା? କହିଲା ତମ ପରା କହିଥିଲ ତମର ଯେଉଁଟା ପସନ୍ଦ ତମେ ତାକୁ ଦେବ ବୋଲି। ନା ହଁ। ତମ ପରା ଏଠି ଏତେ ଲୋକ ଆଗରେ ସ୍ୱୀକାର କଲ ତମର ସୁନା ପସନ୍ଦ ବୋଲି। କହିଲା ଆଜ୍ଞା ଏଟା ପଛରେ କହିଲି ନା? କହିଲା ପଛରେ କୁହ, ଆଗରେ କୁହ, ତମର ପସନ୍ଦ ସୁନା ତ? ନା ହଁ ଆଜ୍ଞା। ତାହେଲେ ତମ ପସନ୍ଦର ତାକୁ ଦେବ। ବାବୁ ତୁ ଏ ସୁନା ତ କନେ ବଣିଆ ପୁଅ, ତମେ ସେ ଖାଲି ସିନ୍ଦୁକଟା ନେଇକି ଯା।
କହିଲେ ଆଜ୍ଞା ଇଏ କ'ଣ କଥା କହିଲେ ମୁଁ ବିଚାର ଭୁଲ ହେଇନି, ତମ ପସନ୍ଦ ଜିନିଷ ତମେ ଦେଇଛ, ଭୁଲ କ'ଣ ହେଲା? ଯା ବାବା ଲୋଭି ଲୋକ, ସୁନା ନେଇକି ଯା। ଏଇଠି ଲୋଭି ଚିନ୍ତା କଲା, ଦେଖ ଜୀବନ ସାରା ମୁଁ କ'ଣ କରିଛି, ଯଦି ଘରେ ନିଆଁ ଲାଗିଥିଲା, ଯଦି ପୋଡ଼ିଜାଳି ପାଉଁଶ ହେଇଯାଇଥାନ୍ତା ମୁଁ ପାଇଥାନ୍ତି କ'ଣ, ତାପରେ ବଣିଆ ଯଦି ନେଇଯାଇଥାନ୍ତା ମୁଁ ପାଇଥାନ୍ତି କ'ଣ। ଜୀବନ ସାରା ମୁଁ ସଞ୍ଚୟ କରିଛି ଏତିକି, ମୋ ବାପ ମାଙ୍କୁ ମୁଁ ସୁଧ ବି ଠିକରେ ହେଲିନି, ବିବାହ କଲିନି ଟଙ୍କା ଖର୍ଚ୍ଚ ହବ ବୋଲି, ନିଜ ପେଟକୁ ବି ଭଲ ଜିନିଷ ଖାଇଲିନି ଟଙ୍କା ଖର୍ଚ୍ଚ ହବ ବୋଲି, ଅନାଥ ଆତୁର ଦିନ ଭିକାରୀଙ୍କୁ କିଛି ଦାନ କଲି ନାହିଁ, ମୁଁ କଲି କ'ଣ, ମୋ ଜୀବନର ମୂଲ୍ୟ କ'ଣ। କାଲି ଯେତେବେଳେ ମୁଁ ମରିଯିବି ମୋତେ ପାଞ୍ଚ ଲୋକ କହିବେ ଏଟା ଲୋଭି ଲୋକଟେ ଥିଲା ମରିଯାଇଛି, ଭଲ ହେଇଛି, ଗୋଟେ କଳଙ୍କ ଯାଇଛି ବୋଲି ଲୋକ ମୋ ନାଁରେ କହିବେ। କ'ଣ ନେଇକି ଯିବି? ହାତକୁ ଯୋଡ଼ିଲା, ରାଜାଙ୍କ ପାଦ ତଳେ ଠିଆ ହେଇକି ଖାଲି ପଦେ କହିଲା, କହିଲା ମଣିମା ଦେଲେ ଲକ୍ଷ୍ମୀ ହୁଏ ପ୍ରାପ୍ତ, ନ ଦେଲେ ଟି ମରିବ। ବାୟା ବାବାଙ୍କ ପଦ, ଏ ଯୋଉ ସୁନା ମୋହର ମୋ ଜୀବନ ସାରାର ଲୋଭ କରି କରି ଇନକମ କରିଛି ନା, ଏ ସୁନା ମୋହର ସବୁ ମୁଁ ଆପଣଙ୍କୁ ଦେଉଛି ମଣିମା। କହିଲା କାହିଁ, ଆରେ ମୁଁ ନେଇ କ'ଣ କରିବି? କହିଲା ଆଜ୍ଞା ଆପଣ ଗୋଟେ ଅନାଥାଶ୍ରମଟିଏ କରନ୍ତୁ କିମ୍ବା ମନ୍ଦିରଟିଏ କରନ୍ତୁ, ଏ ଧନରେ ରାଜ୍ୟର ଉପକାରରେ କିଛି କାମରେ ଲଗାନ୍ତୁ, ମୁଁ ଏ ଧନ ଆଉ ନେବିନି ଆଜ୍ଞା। ଆଉ ହଁ, ଏଇ ବର୍ତ୍ତମାନ ଠାରୁ ମୁଁ ମୋ ଘର ଦ୍ୱାର ବାଡ଼ି ସବୁ କିଛି ଛାଡ଼ିଦେଲି, ମୁଁ ଜଙ୍ଗଲକୁ ଯାଉଛି ଆଜ୍ଞା, ମୁଁ ରହିବିନି ଆଉ ଏଠି। ରାଜା କହିଲେ ଏତେ ଦିନ କରେ ଜ୍ଞାନ ଉଦୟ ହେଲା ତମର, ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ ବାପା ମାନେ, ଜୀବନ ସାରା ଖାଲି ହା ଟଙ୍କା ହା ଟଙ୍କା ହା ଅର୍ଥ ହା ଯଶ ହା ସମ୍ମାନ ଏଇଆ ହେଇ ହେଇକି ଆମ ଜୀବନ ଯାଉଛି। ଥରେ ଭାବନ୍ତୁ ନା, କ'ଣ ନେଇକି ଯିବା ଆମେ, କ'ଣ ନେଇକି ଆସିଥିଲେ ଯେ କ'ଣ ନେଇକି ଯିବା, ଯିଏ ଥରେ ଏ କଥା ମୁଣ୍ଡରେ ଭାବିବ ନା ଜୀବନରେ କେବେ ବି ଲୋଭ କରିବନି। ଛାଡ଼ି ଦିଅନ୍ତୁ ନା ଲୋଭ, ଯେତିକି ଅଛି ଦାନ ପୁଣ୍ୟ କରନ୍ତୁ, ବାବା ବି ସେଇ କଥା କହିଲେ। ହଁ ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି, ଏବେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା, ଭୂମି ପୂଜା, ବାସ୍ତୁ ଶାନ୍ତି ବା ବାସ୍ତୁ ଦୋଷ ଯଦି କିଛି ଘର ଥାଏ, କିମ୍ବା ଗୃହ ପ୍ରବେଶ, ଘରକୁ ଯେଉଁଦିନ ପ୍ରବେଶ କରିବେ, ଏଇ ତିନିଟା କାମ ଯେବେ କରିବେ ମନେ ରଖିଥିବେ, ସେ ବାର ମଙ୍ଗଳବାର କିମ୍ବା ଶନିବାର ନହେଲେ ଭଲ। ଏଇ ଦୁଇଟା ବାରରେ ଏଇ ତିନିଟା କାମ କେବେ କରିବେନି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ, ଗୁରୁ ଗୋବିନ୍ଦାୟ ନମଃ।